ପିଲାଦିନରୁ ସ୍ୱପ୍ନ ଥିଲା ଟିକେ ତବଲା ବଜେଇ, ହେଲେ ସୁଯୋଗ ମିଳୁନଥିଲା କି କିଣି ପାରୁନଥିଲି। ଆଜି ହଠାତ୍ ଗୋଟେ ତବଲାଟେ କିଣିଲି। ଏଇଟା ଆମର ନଦିଆ ମାୟାପୁରୀରୁ ଆସିଛି ଏ ତବଲାଟା। କାହିଁକି ମୁଁ ତ ତବଲା ବଜେଇ ଜାଣିନି, କିନ୍ତୁ ମୁଁ ଖୁସିରେ ବିଭୋର। କାରଣ ଛୁଆବେଳେ ଏ ତବଲା ଟିକେ ବଜେଇବା ପାଇଁ କେତେ ମୁଁ ଆକୁଳ ହେଉଥିଲି। ଆଜି ତବଲା ଗୋଟେ କିଣିକି ଆଣିଲି, ଯାହା ଇଚ୍ଛା ତାହା ବଜେଇବି। ଆଉ ବହୁତ ଆନନ୍ଦ ବି ଲାଗୁଛି, ଏତେ ଆନନ୍ଦ ଲାଗୁଛି ତାକୁ ବର୍ଣ୍ଣନା କରିହେବନି। ଆଉ ଏଇଟା ତବଲାଟା ଧରିକି ବିଶେଷ କରି ମୋ ବଡ଼ ଭଉଣୀକୁ ମୁଁ ଡେଡିକେଟ୍ କରୁଛି। ସେ ଚାହିଁଥିଲା ମୋତେ ଗୋଟେ ତବଲା ଦେବା ପାଇଁ।